ଯୋଗ ପ୍ରଶିକ୍ଷଣ କେନ୍ଦ୍ର ହେଲ୍ଦି ଲାଇଫ୍ ପକ୍ଷରୁ ପାଳିତ ହେଲା 73ତମ ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ରର ସୁରକ୍ଷା ପାଇଁ ସବୁ ବର୍ଗର ଜନସାଧାରଣ ଏକତାର ସୂତ୍ରରେ ବାନ୍ଧି ହେବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ସହରର ଅଗ୍ରଣୀ ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ ହେଲ୍ଦି ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ନେଚର କେୟାର ଆଣ୍ଡ ଯୋଗିକ ସାଇନ୍ସ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଆୟୋଜିତ ଉତ୍ସବରେ ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ସାଧାରଣତନ୍ତ୍ର ଦିବସ ପାଳନର ପୃଷ୍ଠଭୂମି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାବେ ଭାରତର ସାର୍ବଭୌମତ୍ୱ ରକ୍ଷା ପାଇଁ ସମାଜର ସବୁବର୍ଗର ଜନସାଧାରଣ ଏକତାର ସୂତ୍ରରେ ବାନ୍ଧି ହେବାକୁ ଶ୍ରୀ ପରିଡ଼ା ଆହ୍ୱାନ ଦେଇଥିଲେ। ହେଲ୍ଦି ଲାଇଫ୍ର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ଦେଶର ବିକାଶରେ ସାଧାରଣ ନାଗରିକଙ୍କ କର୍ତ୍ତବ୍ୟ ସମ୍ପାଦନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୂର୍ଯ୍ୟ ନମସ୍କାର ପ୍ରାଣାୟାମ ପ୍ରଦର୍ଶନ କରିଥିଲେ। ଏକ ସୁସ୍ଥ ରାଷ୍ଟ୍ର ନିର୍ମାଣରେ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ସମ୍ପର୍କରେ ଯୋଗ ଅଧ୍ୟାପକମାନେ ଆଲୋଚନା କରିଥିଲେ। ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।